ମହାଶିବରାତ୍ରି ଦେବଦେବ ମହାଦେବଙ୍କର ସବୁଠୁ ବଡ଼ ପର୍ବ। ଏହି ଦିନ ମହାଦେବଙ୍କ ଆରାଧନା ପାଇଁ ଉପବାସ କରନ୍ତି ଭକ୍ତଗଣ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ନିର୍ଜଳ ଉପବାସ କରିବା ସହିତ ଉଜାଗର ରହି ଦୀପ ପ୍ରଜ୍ୱଳନ କରିବା। ଅନେକ ସମୟରେ ମନକୁ ପ୍ରଶ୍ନ ଆସେ ଯେ ମହାଶିବରାତ୍ରିର ମାହାତ୍ମ୍ୟ କ'ଣ? ଏହି ଦିନକୁ ଶିବ ଶଙ୍କରଙ୍କର ସବୁଠୁ ବଡ଼ ପର୍ବ ବୋଲି କାହିଁକି କୁହାଯାଏ? ବାସ୍ତବରେ ମହାଶିବରାତ୍ରି ବା ଜାଗରକୁ ନେଇ ପୁରାଣ ଏବଂ ଶାସ୍ତ୍ରରେ ଭିନ୍ନ ଭିନ୍ନ କଥା ରହିଛି। ଶାସ୍ତ୍ର କହେ ଏହି ଦିନ ଭଗବାନ ଶିବ ଶଙ୍କର 1000 ସୂର୍ଯ୍ୟର ଜ୍ୟୋତି ଧାରଣ କରି ଏକ ଜ୍ୟୋତିସ୍ତମ୍ଭ ଭାବେ ଆବିର୍ଭୂତ ହୋଇଥିଲେ। ସେହିପରି ମହାଶିବରାତ୍ରିକୁ ନେଇ ଆଉ ଏକ କାହାଣୀ ରହିଛି। ପୁରାଣର ଅନ୍ୟ ଏକ କଥା ଅନୁସାରେ ଦେବାସୁର ସଂଗ୍ରାମରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟର କଥା। ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ଶଙ୍କର ପାନ କରି ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏହି ବିଷକୁ ପାନ କରିବା ପରେ ବିଷର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ଚେତା ଫେରିବା ପର୍ଯ୍ୟନ୍ତ ଦେବଗଣ ଅଖଣ୍ଡ ପ୍ରଦୀପ ଜାଳି ଉଜାଗରରେ ବସିଥିଲେ। ସେହି ଦିନକୁ ଭକ୍ତମାନେ ମହାଶିବରାତ୍ରି ବ୍ରତ ଭାବେ ପାଳନ କରିଥାନ୍ତି। ଏହି ପର୍ବରେ ଭଗବାନ ଶିବଙ୍କର ପୂଜା ରାତିସାରା କରାଯାଇଥାଏ। ଭକ୍ତ ସେହିଦିନ ଉପବାସ ରୁହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଉଜାଗର ରହିଥାନ୍ତି। ମହାଶିବରାତ୍ରି ଏହି ଦିବସରେ ପ୍ରଭୁ ଶଙ୍କରଙ୍କର ନୀତି ନିୟମ ପୂର୍ବକ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରଭୁ ଶିବ ଶଙ୍କରଙ୍କର ବହୁ ନାମ ଓ ସ୍ୱରୂପ ରହିଛି। ପ୍ରତ୍ୟେକ ନାମର ନିର୍ଦ୍ଦିଷ୍ଟ ମହିମା ସହ ବ୍ୟକ୍ତିବିଶେଷଙ୍କର ଶକ୍ତି ମଧ୍ୟ ରହିଛି। ଏହି ଶକ୍ତି ସମସ୍ତ ସମସ୍ୟାକୁ ଦୂରୀଭୂତ କରି ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ଭରି ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ଆଶୁତୋଷ ନାମର ମହତ୍ଵ। ଦାମ୍ପତ୍ୟ ଜୀବନରେ ସମସ୍ୟା ଥିଲେ ପ୍ରଭୁଙ୍କର ଆଶୁତୋଷ ନାମର ଜପ କରନ୍ତୁ। ସକାଳ ସମୟରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଯଥାସମ୍ଭବ ଏହି ନାମକୁ ଜପ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଶ୍ୱମ୍ବର ନାମର ମହତ୍ଵ। କର୍ମକ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କର ବିଶ୍ୱମ୍ବର ନାମକୁ ଜପ କରନ୍ତୁ। ଏହି ନାମକୁ ପ୍ରତ୍ୟେକ ସମୟରେ ଆପଣ ଜପ କରନ୍ତୁ। ଏପରି କରିବା ଦ୍ୱାରା କର୍ମକ୍ଷେତ୍ରରେ ଥିବା ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହୋଇପାରିବ। ମହାଦେବ ନାମର ମହତ୍ଵ। ସକାଳ ସମୟରେ ସ୍ନାନ କରିବା ପରେ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଇ ଜଳ ଅର୍ପଣ କରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ମହାଦେବଙ୍କର ନାମକୁ ଜପ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ସ୍ୱାସ୍ଥ୍ୟବାନ ରହିବେ। ଜୟ ଶିବ ଶଙ୍କର।